ଓଡ଼ିଆ ଇନଫର୍ମେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା 10ଟି ବଡ଼ ଖବର। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଏହା ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ପୁଣି ଆସୁଛି ବର୍ଷା। 5ରେ ବଙ୍ଗୋପସାଗରରେ ଅବପାତ ସମ୍ଭାବନା। ଏବେ ପୁଣି ଥରେ 2ରୁ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି ଯେ ନଭେମ୍ବର 3 ବେଳକୁ ଉତ୍ତର ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 5 ତାରିଖ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଅବପାତ ପରିଣତ ହେବ। 7 ତାରିଖରେ ଆଣ୍ଡାମାନ ଅତିକ୍ରମ କରିବ। 9 ତାରିଖରେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ରାଜ୍ୟର ପଶ୍ଚିମ ସୀମାନ୍ତ ଅଞ୍ଚଳ ବ୍ୟତୀତ ବାକି ଅଞ୍ଚଳରେ ଏହା ପ୍ରଭାବ ପଡ଼ିବାରେ ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ଅପେକ୍ଷାକୃତ ଅଧିକ ପ୍ରଭାବ ରହିବ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ଅନୁମାନ କରାଯାଉଛି ଯେ ଏହାଦ୍ୱାରା 2 ଦିନ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ସେକ୍ସ ସର୍ଭେ 2019, ଯୌନ ଉପକରଣ ବ୍ୟବହାରରେ ଭୁବନେଶ୍ୱର ଦେଶରେ ଦ୍ୱିତୀୟ। ଜାତୀୟ ସ୍ତରର ଅନ୍ୟତମ ପ୍ରମୁଖ ସାମ୍ବାଦିକ ଭିତ୍ତିକ ପତ୍ରିକା ଇଣ୍ଡିଆ ଟୁଡେ ପକ୍ଷରୁ ଭାରତୀୟମାନଙ୍କର ଯୌନ ସମ୍ପର୍କ ବିଷୟରେ ଅନୁଶୀଳନ କରିବା ଉଦ୍ଦେଶ୍ୟରେ କରିଥିବା ସେକ୍ସ ସର୍ଭେ 2019ରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ତେବେ ଗୁରୁତ୍ୱପୂର୍ଣ୍ଣ ହେଲା, ଯୌନ କ୍ରିୟା କାଳରେ ବିଭିନ୍ନ ପ୍ରକାରର ଯୌନ ଉପକରଣ ବ୍ୟବହାର କରିବା କ୍ଷେତ୍ରରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ରହିଛି ଦ୍ୱିତୀୟ ସ୍ଥାନରେ। ସମଗ୍ର ଦେଶରେ 27% ସେମାନଙ୍କ ଯୌନ କ୍ରିୟା କାଳରେ ବିଭିନ୍ନ ପ୍ରକାରର ଯୌନ ଉପକରଣ ବ୍ୟବହାର କରୁଥିବା ଏହି ସର୍ଭେରେ ସ୍ୱୀକାର କରିଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ ଇନ୍ଦୋରରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ତୃତୀୟ ସ୍ଥାନରେ ରହିଛି ଗୁରୁଗ୍ରାମ। ନମ୍ବର 3, ପୁରୀ ସ୍ୱର୍ଗଦ୍ୱାରରୁ ହଟିବ ବିଜୁବାବୁଙ୍କ ସମାଧି। ପୁରୀ ସ୍ୱର୍ଗଦ୍ୱାରରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସମାଧି ହଟିବ। ସ୍ୱର୍ଗଦ୍ୱାରର ବିଜୁବାବୁଙ୍କ ସମାଧି ଉଠାଯାଇ ଏଠାରେ କେବଳ ଏକ ସ୍ମୃତି ଫଳକଟିଏ ରଖାଯିବ। ସ୍ୱର୍ଗଦ୍ୱାର ସମ୍ପୂର୍ଣ୍ଣ ଭାବେ ସାଧାରଣ ଲୋକଙ୍କ ସେବା ପାଇଁ ସମର୍ପିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱର୍ଗଦ୍ୱାର ବିକାଶ ଘୋଷଣା ପରେ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ସଞ୍ଜୟ ଦାସ ବର୍ମା ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁରୀ ସ୍ୱର୍ଗଦ୍ୱାର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 5 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ଭରଣା କରାଯିବ। ଫିନିକ୍ସ ଫାଉଣ୍ଡେସନ ସହଯୋଗରେ ଏହି ବିକାଶମୂଳକ କାମ କରାଯିବ। ନମ୍ବର 4, ମୃତ୍ୟୁ ପରେ ମିଳିଲାନି ଗାଡ଼ି, ଶବକୁ ଭାରରେ ବୋହିଲେ 40 କିଲୋମିଟର। ଅର୍ଥାଭାବ ଯୋଗୁଁ ଉନ୍ନତ ଚିକିତ୍ସା କରାଇ ପାରିଲେନି ପରିବାର। ଦିଶାରୀ ପାଖକୁ ନେଇଗଲେ। ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ଜୀବନ। ଏହାପରେ ଶବ ନେବାକୁ ମଧ୍ୟ ମିଳିଲାନି ଗାଡ଼ି। ପାଖରେ ଟଙ୍କା ନଥିବାରୁ ଶବକୁ ଭାରରେ ବୋହି 40 କିଲୋମିଟର ଦୂରକୁ ଗାଁରେ ନେଇଗଲେ ସମ୍ପର୍କୀୟ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଦୁର୍ଗମ ଅଞ୍ଚଳରେ ଘଟିଥିବା ଏହି ଅଭାବନୀୟ ଘଟଣା ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ପଦାରେ ପକାଇ ଦେଇଛି। ପୁରା ଜିଲ୍ଲା ପାଇଁ ଦୁଇଟି ମହାପ୍ରୟାଣ ଗାଡ଼ି ମିଳିଥିବା ବେଳେ ଉଭୟ ଗାଡ଼ି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛି। ଯାହାଫଳରେ ଗ୍ରାମାଞ୍ଚଳ ଲୋକେ ଏହି ସେବାରୁ ବଞ୍ଚିତ ହେଉଥିବାରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ତଥାପି ସରକାରଙ୍କ ଦୃଷ୍ଟି ପଡ଼ୁନଥିବାରୁ ଆଜି ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବୋଲି ମତ ପ୍ରକାଶ ପାଇଛି। ନମ୍ବର 5, ବିସିସିଆଇର କାର୍ଯ୍ୟାନୁଷ୍ଠାନ, ବାସନ୍ଦ ହେଲେ ଦୁଇ ଯୁବ ଓଡ଼ିଆ କ୍ରିକେଟର। ବୟସ ଜାଲିଆତି ଘଟଣାରେ ଓଡ଼ିଶାର ଦୁଇ ଯୁବ କ୍ରିକେଟରଙ୍କୁ କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡ଼ିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଦୁଇ ଜଣ ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଓ କୃଷ୍ଣା ପଲାଇଙ୍କୁ 2 ବର୍ଷ ଯାଏଁ ବାସନ୍ଦ କରିଛି। ରାଜେଶ ମହାନ୍ତି 19 ବର୍ଷରୁ କମ୍ ଭାରତୀୟ ଟିମ୍ରେ ଖେଳିଛନ୍ତି, ମାତ୍ର ତାଙ୍କର ବୟସ ପ୍ରମାଣପତ୍ରରେ ତ୍ରୁଟି ଅଛି ବୋଲି କହିଛି ବିସିସିଆଇ। ନମ୍ବର 6, 5 ମିନିଟରୁ ଅଧିକା କଥା ହେଲେ 6 ପଇସା ଆକାଉଣ୍ଟରେ ଯୋଡ଼ିବ ବିଏସ୍ଏନ୍ଏଲ୍। କିଛି ଦିନ ତଳେ ଜିଓ ନିଜର ମାଗଣା ସେବାରେ ଟିକେ ପରିବର୍ତ୍ତନ ଆଣିଥିଲା। ଜିଓ ନମ୍ବରକୁ ଛାଡ଼ି ଅନ୍ୟ ଯେକୌଣସି ଫୋନକୁ ଫୋନ୍ କଲେ 6 ପଇସା କଟିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଭାରତ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଜିଓକୁ ଟକ୍କର ଦେବା ପାଇଁ ନୂଆ ନିୟମ ଲାଗୁ କରିଛି। ଜିଓ 6 ପଇସା କାଟୁଥିବା ବେଳେ ବିଏସ୍ଏନ୍ଏଲ୍ 6 ପଇସା ନିଜ ବ୍ୟବହାରକୁ ଦେବ ବୋଲି ଜଣାପଡ଼ିଛି। ଏହି ନୂଆ ଅଫର ମୁତାବକ 5 ମିନିଟ୍ ବା ଏହାଠାରୁ ଅଧିକ ସମୟ କଥା ହେଲେ ବ୍ୟବହାରକାରୀଙ୍କ ଆକାଉଣ୍ଟରେ 6 ପଇସା ଯୋଡ଼ି ହୋଇଯିବ ବୋଲି ଜଣାପଡ଼ିଛି। ନମ୍ବର 8, ଖୋଲାରେ ମଳତ୍ୟାଗ କରୁଥିବାରୁ 24 ପରିବାରକୁ ରାସନ ବନ୍ଦ କଲେ ସରପଞ୍ଚ। ବାହାରେ ମଳତ୍ୟାଗ କରିବା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗଞ୍ଜାମ ସରପଞ୍ଚ ସୁଶାନ୍ତ ସ୍ୱାଇଁ ସମ୍ପୃକ୍ତ ଅଞ୍ଚଳର 24 ପରିବାରକୁ ରାସନ ଦେବାକୁ ମନା କରିଦେଇଛନ୍ତି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ଜିଲ୍ଲାର ସାନ ଖେମୁଣ୍ଡି ବ୍ଲକର ଗୌତମୀ ପଞ୍ଚାୟତରେ ମିଳୁଥିବା ମାସିକ ରାସନ ଅକ୍ଟୋବର 27 ଓ 28 ତାରିଖରେ ମିଳିଯାଇଛି। ହେଲେ ପାଇଖାନା ନ କରି ପଦାରେ ଶୌଚ ଯାଉଥିବା ହେତୁ 24 ପରିବାର ଏହି ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ନମ୍ବର 9, ପତ୍ନୀଙ୍କର ଅସଜଡ଼ା ଦାନ୍ତ ପାଇଁ ତଲାକ ଦେଲା ସ୍ୱାମୀ। ତିନି ତଲାକକୁ ନେଇ ତେଲେଙ୍ଗାନାରେ ଆସିଛି ଏକ ଅଭିଯୋଗ। ସ୍ତ୍ରୀକୁ ତିନି ତଲାକ ଜରିଆରେ ସ୍ୱାମୀ ଛାଡ଼ି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ହାଇଦ୍ରାବାଦ ଥାନାରେ ମହିଳା ଜଣକ ନିଜ ସ୍ୱାମୀ ମୁସ୍ତଫାଙ୍କ ବିରୋଧରେ ଥାନାରେ ଏତଲା କରିଛନ୍ତି। ମହିଳାଙ୍କ ଦାନ୍ତ ଅସଜଡ଼ା ଥିବା କହି ମୁସ୍ତଫା ତାଙ୍କୁ ତିନି ତଲାକ ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଅଧିକ ଯୌତୁକ ଦାବିରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଗତ ଅକ୍ଟୋବର 31 ତାରିଖରେ ମୁସ୍ତଫା ବିରୋଧରେ ଆଇପିସି ଧାରା 498ଏ ଆଧାରରେ ମାମଲା ରୁଜୁ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ନମ୍ବର 10, ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ସରକାରୀ ତେଲ କମ୍ପାନୀଗୁଡ଼ିକ ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିବା ହେତୁ ଏଭଳି ଘଟିଥିବା କୁହାଯାଉଛି। ଚଳିତ ମାସ ପହିଲାରେ ହିଁ ଗ୍ୟାସ୍ ସିଲିଣ୍ଡର ନୂତନ ମୂଲ୍ୟ 76 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ ଗ୍ୟାସ୍ ସିଲିଣ୍ଡର ଉପରେ ଏହି ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଛି। ଲଗାତାର 3 ମାସ ହେଲା ଏଲପିଜି ଗ୍ୟାସରେ ଦର ବୃଦ୍ଧି ଘଟିଛି।